ଆପଣଙ୍କର କନ୍ସର୍ଣ୍ଣକୁ ପୁରା ସମ୍ମାନ ଦିଆଯିବ ଏବଂ ଯେଉଁ କଥା ଆପଣ ଏଠି ଉଠାଇଛନ୍ତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପରାରୀ ଯେଉଁ ଯେଉଁ ସେଟ୍ କଥା ମେଡିସିନ୍ କଥା ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ। ଯେହେତୁ ସାର୍ ଲକ୍ଷାଧିକ ଭକ୍ତ ଏହି ରଥଯାତ୍ରାରେ ସାମିଲ ହେବେ ଏବଂ ଦୁଇ ଦିନ ରଥଯାତ୍ରା ପଡ଼ୁଛି, ତ କିଭଳି ଭାବରେ ହେଲ୍ଥ କ୍ୟାମ୍ପ କରାଯିବ, ବିଭିନ୍ନ ଜାଗାରେ କରାଯାଇପାରିବ, କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଯେଉଁ ପୁରୀର ମେଡିକାଲ ରହିଛି ସିଏ ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ତାକୁ କିଭଳି ସୁସଂଗଠିତ କରାଯାଇପାରିବ? ଆପଣ ଦେଖନ୍ତୁ, ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଏହି ରଥଯାତ୍ରା ପାଇଁ ଗୋଟିଏ ସର୍ଟ ଟର୍ମ ପ୍ଲାନ୍ ହେଇଛି। ଏହି ଦୁଇ ଦିନ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ପୁରୀବାସୀଙ୍କର କନ୍ସର୍ଣ୍ଣ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାଗା, ଏଠି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ରେ ଆପଣ ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବୁ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ। ଚଳିତ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ ଏବଂ ସାରା ଓଡ଼ିଶାରୁ ସମସ୍ତ ତୀର୍ଥଯାତ୍ରୀ, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକ୍ରୁ ଆସିବ, ପ୍ରତି ବ୍ଲକ୍ରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ। ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ ଏବଂ 7-6 ଟ୍ରେନ୍ର ବି ବ୍ୟବସ୍ଥା ଅଛି, ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍କ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ। ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୁଡ଼ିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ। ଏ ସମସ୍ତ କଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ମହିଳା ବୃଦ୍ଧମାନେ କେମିତି ଆସିବେ ତା'ର ମଧ୍ୟ ବ୍ୟବସ୍ଥା କରାଯାଇଛି। ହଁ, ନିଶ୍ଚିତ ଭାବେ ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ଇଆର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲେ, କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି, ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ, ଇଏ ଗୋଟିଏ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି, ଆମେ ଚେଷ୍ଟା କରୁଛୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଏନ୍ଫୋର୍ସମେଣ୍ଟ ହେବ। ଇଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ, ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି ଏବଂ ଲକ୍ଷ୍ମୀ ବସ୍ ପରମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହୋଇଛି, ପରମୁହୂର୍ତ୍ତରେ ସେବା ଯୋଗାଇବ ନିଶ୍ଚିତ ଭାବେ। ଆରେ ବସ୍ ସେବା ମିଳିବ, ନିଶ୍ଚିତ ଭାବେ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ। ଆମେ ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟି ସହିତ ବିସ୍ତୃତ ଆଲୋଚନା ହୋଇଛି। ସେବାୟତ ଯେଉଁ ସବୁ ସେବାୟତ ବନ୍ଧୁଗଣ ତା ଦେହରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଛୁ, ଆମେ ତାଙ୍କର ସହଯୋଗ କାମନା କରିଛୁ, ଯେମିତି ମହାପ୍ରଭୁଙ୍କର ପହଣ୍ଡି ସହଳେ ହେବ, ଜଲ୍ଦି ହେବ ଏବଂ ପହଣ୍ଡି ପରେ ରଥ ଟଣା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଯେଉଁଟା କ୍ରାଉଡ୍ କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ତେଣୁ ଯାହା ବି କଟକଣା ରହିଛି ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତି ନିମନ୍ତେ ସୂଚାଇ ଦେବୁ ଯେ କେଉଁ ଜାଗାରେ କଟକଣା ରହିଛି, ଗାଡ଼ି କେଉଁ ଜାଗା ପର୍ଯ୍ୟନ୍ତ ଆସିପାରିବ, ଯାନବାହନ କେଉଁ ଜାଗାରେ ଗାଡ଼ି ଆସିପାରିବନି, ଏସବୁ ଜିନିଷ ଟିକିନିକି ଆମେ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବୁ। ଏବଂ ତୃତୀୟ ଆରେଞ୍ଜମେଣ୍ଟ ହେଉଛି କ୍ରାଉଡ୍ କଣ୍ଟ୍ରୋଲ। ଆପଣ ଯେଉଁ କହିଲେ ଯେ ଚଳିତ ବର୍ଷ ରଥଯାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଜନସମାଗମ ହେବ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଶ୍ରଦ୍ଧାଳୁଙ୍କର ନିରାପତ୍ତା ଏବଂ ତାଙ୍କର ଗୋଟେ ସୁଖମୟ ଅନୁଭବ ଯେମିତି ହେବ ସେ ରଥଯାତ୍ରାରେ, ଇନକନଭିନିଏନ୍ସ ଯେମିତି ନ ହେବ ତାକୁ ସ୍ୱତନ୍ତ୍ର ଧ୍ୟାନ ଦିଆହେଇଛି।
ଅନ୍ୟତ୍ର ଆରେଞ୍ଜମେଣ୍ଟ ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ ଜିଲ୍ଲା ପ୍ରଶାସନ ସହିତ ମିଶି 18 ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରାହେଇଛି, ଦରକାର ପଡ଼ିଲେ ଆହୁରି ମଧ୍ୟ ଆଇଡେଣ୍ଟିଫାଏ କରାଯିବ। କେଉଁ ଇୟରମାର୍କ କରାହେଇଛି 2-wheeler ପାର୍କିଂ ଏବଂ 4-wheeler ପାର୍କିଂ, ଏବଂ ଯାନବାହନ ଉପରେ ମଧ୍ୟ ଆମର ରେଷ୍ଟ୍ରିକ୍ସନ୍ ରହିଛି ବଡ଼ ଦାଣ୍ଡପଟୁ। ନେକ୍ସଟ ଆରେଞ୍ଜମେଣ୍ଟ ହେଉଛି ଯେଉଁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସିବେ ରଥଯାତ୍ରାକୁ ଉପଭୋଗ କରିବା ପାଇଁ, ରଥଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଗ୍ରହଣ କରିଛେ। ଯେତେ ସବୁ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଜଗନ୍ନାଥ ବଲ୍ଲଭ ପାର୍କିଂ ହେଉ, ସମଙ୍ଗ ପାର୍କିଂ ହେଉ, ସେସବୁକୁ ଆମେ ବିନିଯୋଗ କରିବୁ। ମୁଖ୍ୟତଃ ମୁଁ ଆଜି ବୈଠକରେ ଆପଣମାନଙ୍କର ଯେତେ ସବୁ ଲୋକ ମତାମତ ଦେଇଛନ୍ତି ତାଙ୍କୁ ଆମେ ସହୃଦୟ ଗ୍ରହଣ କରିଛୁ, ଏବଂ ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗରେ ମିଶି ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶି ଆମେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରିବୁ, ଯଦ୍ୱାରା ଆମେ ପ୍ରତିଶ୍ରୁତିବଦ୍ଧ ଯେ କୌଣସି ଭକ୍ତ ଯେମିତି ଅସୁବିଧାର ସମ୍ମୁଖୀନ ନ ହେଉ, ଏବଂ ଯେଉଁ ସବୁ ଲୋକ ସଂଶ୍ଲିଷ୍ଟ ଅଛନ୍ତି ରଥଯାତ୍ରାରେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ କରନ୍ତୁ। ସିସିଟିଭି ବ୍ୟବସ୍ଥା ପାଇଁ ଆମର ଚଳିତ ରଥଯାତ୍ରା ପାଇଁ ଆମେ ହାଇ ଡିଗ୍ନିଟାରିଜ୍କୁ ଏକ୍ସପେକ୍ଟ କରୁଛୁ। ବିଭିନ୍ନ ଉଚ୍ଚ ପଦାଧିକାରୀ ଆସିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଉଛି, ଏବଂ ଆମେ ଯେହେତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଅଛି ସେଟା କଡ଼ାକଡ଼ି ଭାବରେ ପାଳନ କରାଯିବ। ଓ ଯେଉଁ CCTV କ୍ୟାମେରା ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, 2 କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି। ଗୋଟେ କଣ୍ଟ୍ରୋଲ ରୁମ୍ ଏକ୍ସକ୍ଲୁସିଭ୍ଲି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ, ଆପଣ ଜାଣିଛନ୍ତି ମାଳତୀ ପାଟପୁର ଠାରୁ ଆମର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ CCTV କ୍ୟାମେରା ଲାଗିଥାଏ। ତାକୁ କୁମ୍ଭାରପଡ଼ା ଥାନାରେ ଗୋଟେ କଣ୍ଟ୍ରୋଲ ରୁମ୍ ହୁଏ ଯେଉଁଟା ଟ୍ରାଫିକ୍ ନିୟନ୍ତ୍ରଣ କରାଯାଏ ପୁରୀ ଏବଂ ପୁରୀର ଚତୁଃପାର୍ଶ୍ୱରେ, ଏବଂ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଟାଉନ୍ ଥାନା ଉପରେ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ହେବ, ତା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଗଳିକନ୍ଦି ଅଛି ସେଇଠି, ଏବଂ ଥାର୍ଡ ଟାୟାରରେ ଟାଉନ୍ ବାହାରେ ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ାକ ଅଛି, ସମୁଦ୍ରକୂଳ ହେଲା, ଷ୍ଟର୍ଲିଂ ଜଙ୍କସନ୍ ହେଲା, ଏଇସବୁ ସିଟି ରୋଡ଼ ହେଲା, VIP ରୋଡ଼ ହେଲା, ଆମେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ରେ ମଧ୍ୟ ଅତ୍ୟାଧୁନିକ CCTV କ୍ୟାମେରାର ବ୍ୟବସ୍ଥା କରିବୁ, ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ତାହା ଯଥେଷ୍ଟ ମାତ୍ରାରେ ସହାୟକ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।